ସମସ୍ତେ ନିଜ ବିବାହକୁ ସ୍ମରଣୀୟ କରିବାକୁ ଚାହାନ୍ତି, ସେଥିପାଇଁ କିଏ ହଟ୍ ଏୟାର ବେଲୁନ୍ରେ ତ କିଏ ବିମାନରେ, ପୁଣି କିଏ ପାଣି ଭିତରେ ବିଭିନ୍ନ ନିଆରା ଶୈଳୀରେ ବିବାହ କରୁଥିବାର ଆପଣ ଶୁଣିଥିବେ, ଦେଖିଥିବେ ମଧ୍ୟ। ଏ ଦମ୍ପତି ବି ନିଆରା ଷ୍ଟାଇଲରେ ୱେଡିଂ ଭେନ୍ୟୁ ବା ବିବାହ ସ୍ଥଳୀକୁ ପ୍ରବେଶ କରିବାକୁ ଯୋଜନା କରିଥିଲେ। ଯୋଜନାକୁ କାର୍ଯ୍ୟକାରୀ ବି କଲେ। ଲକ୍ଜରୀ କାର୍ କି ରଥ କିମ୍ବା ଘୋଡ଼ା ଉପରେ ବସିକରି ନୁହେଁ, ବରଂ ଜେସିବିର ବକେଟ୍ ଉପରେ ବସି ୱେଡିଂ ଭେନ୍ୟୁରେ ଶାନଦାର ଏଣ୍ଟ୍ରି କରିଥିଲେ ଏହି ବରକନ୍ୟା। ସେଥିପାଇଁ ଜେସିବିର ବକେଟ୍କୁ ସୁନ୍ଦର ଭାବରେ ସଜାଯାଇଛି। ପାରମ୍ପରିକ ବାଦ୍ୟ ସହ ମ୍ୟୁଜିକ୍ର ଧୁନ୍ରେ ସେମାନଙ୍କୁ ସ୍ୱାଗତ କରାଯାଉଛି। ବଡ଼ ଭବ୍ୟ ଢଙ୍ଗରେ ନିଜ ବିବାହକୁ ସ୍ମରଣୀୟ କରିବାକୁ ଚାହିଁଛନ୍ତି ଏହି ନବଦମ୍ପତି। ଅତିଥିମାନେ ନିଜ ଆସନରେ ବସି ବରକନ୍ୟାଙ୍କୁ ସ୍ୱାଗତ କରୁଛନ୍ତି। ସମସ୍ତଙ୍କର ମୁହଁ ଉପରକୁ, ସମସ୍ତେ ବରକନ୍ୟାଙ୍କୁ ତଳେ ରହି ଅଭିବାଦନ ଜଣାଉଛନ୍ତି। ଆଉ ଏହି ନବଦମ୍ପତି ବି ଖୁସିରେ ଗଦଗଦ ହୋଇ ସମସ୍ତଙ୍କର ଅଭିବାଦନ ଗ୍ରହଣ କରୁଛନ୍ତି। ତେବେ ଏ ଖୁସି ଆଉ ବେଶୀ ସମୟ ରହିବ ନାହିଁ। ଦେଖନ୍ତୁ ଆଗକୁ କ'ଣ ହେଉଛି ଏମାନଙ୍କ ସହିତ। ହଠାତ୍ ଜେସିବିର ବକେଟ୍ ତଳମୁହାଁ ହୋଇଯାଉଛି, ଆଉ ବରକନ୍ୟା ଦୁଲଦାଲ ହୋଇ ତଳେ ରଖାଯାଇଥିବା ଟେବୁଲ ଉପରେ ପଡ଼ୁଛନ୍ତି। ଏତେ ଜୋରରେ ତଳକୁ କଚାଡ଼ି ହୋଇ ପଡ଼ୁଛନ୍ତି ଯେ ଟେବୁଲ ବି ଭାଙ୍ଗି ଯାଉଛି। ଆଉ ବରକନ୍ୟାଙ୍କର ଏ ଦୁର୍ଦ୍ଦଶା ଦେଖି ସେଠାରେ ଉପସ୍ଥିତ ଅତିଥି ଆବାକ୍ ହୋଇଯାଉଛନ୍ତି। ସମସ୍ତେ ନିଜ ଆସନରୁ ଛିଡ଼ା ହୋଇଯାଉଛନ୍ତି। କିଏ ମୁଣ୍ଡରେ ହାତ ଦେଉଛି ତ କିଏ ମୁହଁରେ। ତଳେ ପଡ଼ିବା ପରେ ପ୍ରଥମେ ବର ଉଠିବାକୁ ଚେଷ୍ଟା କରୁଛି। ବାସ୍ ଏଇଠି ଶେଷ ହୋଇଯାଉଛି ଭିଡ଼ିଓଟି। ମାତ୍ର 15 ସେକେଣ୍ଡର ଏହି ଭିଡ଼ିଓ ଟ୍ୱିଟରରେ ଖୁବ୍ ଭାଇରାଲ ହେଉଛି, ଯାହାର କ୍ୟାପସନ୍ ରଖାଯାଇଛି, ଜେସିବିୱାଲା ଭୁଲ୍ ଗୟା ଶାଦୀ କା ଅର୍ଡର ହେ। ନବଦମ୍ପତିଙ୍କର ଏ ଦୁର୍ଦ୍ଦଶା ଦେଖି କିଏ ପ୍ରତିକ୍ରିୟାରେ ଜେସିବିୱାଲାକୁ ଦୋଷ ଦେଉଛନ୍ତି ତ ଆଉ କାହାକୁ ଏହି ଭିଡ଼ିଓ ଖୁବ୍ ଫନି ଲାଗୁଛି। କିଛି ଲୋକ ଏଥିପାଇଁ ବରକନ୍ୟାଙ୍କୁ ଦାୟୀ କରୁଛନ୍ତି। ସେମାନଙ୍କର କହିବା ହେଲା, ବିବାହ ପରି କାର୍ଯ୍ୟରେ ଏପରି ଷ୍ଟଣ୍ଟ କରିବା ଅନୁଚିତ ଥିଲା। ଏ ଘଟଣାଟି କେବେକାର ଆଉ କେଉଁଠିକାର ତାହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ଏ ଭିଡ଼ିଓ ସୋସିଆଲ ମିଡ଼ିଆରେ ଲୋକଙ୍କୁ ଖୁବ୍ ପସନ୍ଦ ଆସିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।